ଚର୍ମଚକ୍ଷୁ ଆଉ ଦେଖିପାରିବନି ଜଗାକୁ। ଚକାଡୋଳାର ଦର୍ଶନ ପାଇଁ ବଡ଼ ଦେଉଳରେ ଲାଗିବନି ଭିଡ଼। କାଳିଆ ଦର୍ଶନ ପରେ ଲାଗିଲା କଟକଣା। ମେ 15 ଯାଏ ସାଧାରଣ ଦର୍ଶନ ବନ୍ଦ। ସଂକ୍ରମଣ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି, ବଡ଼ ଦେଉଳ ପାଇଁ ବଡ଼ ନିଷ୍ପତ୍ତି। କରୋନାର ଦ୍ୱିତୀୟ ଲହରକୁ ଦେଖି ପୁଣି ଥରେ ବନ୍ଦ ହେଲା ଶ୍ରୀମନ୍ଦିର। ଏବେ ଦୈନିକ ପୁରୀ ଜିଲ୍ଲାରେ 3 ଅଙ୍କ ଛୁଇଁଲାଣି କରୋନା ସଂକ୍ରମିତ ସଂଖ୍ୟା। ତା ମଧ୍ୟରୁ ଅଧାରୁ ଅଧିକ ସଂକ୍ରମିତ ପୁରୀ ସହରରୁ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ସେବାୟତ, ତାଙ୍କ ପରିବାରର କିଛି ସଦସ୍ୟ, ଶ୍ରୀମନ୍ଦିରର ଜୋତା ଷ୍ଟାଣ୍ଡର 19 ଜଣ କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କିଛି କର୍ମଚାରୀ, କୁମ୍ଭମେଳାରୁ ଫେରନ୍ତା କିଛି ସେବାୟତ କରୋନାରେ ଆକ୍ରାନ୍ତ ହେଲେଣି। ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ଭକ୍ତଙ୍କ ପାଇଁ ବନ୍ଦ ହେଉଛି ଶ୍ରୀମନ୍ଦିର। COVID-19 ସଂକ୍ରମଣର ଗୁରୁତର ଆହ୍ୱାନର ମୁକାବିଲା କରିବା ସମ୍ପର୍କରେ ଏହି ମିଟିଂରେ ବିସ୍ତୃତ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ COVID-19 ସଂକ୍ରମଣର ଆହ୍ୱାନ ସତ୍ତ୍ୱେ ଶ୍ରୀଜଗନ୍ନାଥ ମନ୍ଦିରର ବର୍ଷବ୍ୟାପୀ ପରମ୍ପରାକୁ ସମ୍ମାନ ଦେଇ ମହାପ୍ରଭୁଙ୍କ ନୀତିକାନ୍ତି ପାଳନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ତେଣୁ ନିର୍ବିଘ୍ନରେ ଏହାର ଅନୁପାଳନ ପାଇଁ ମହାପ୍ରଭୁଙ୍କ ସେବା ପୂଜା ନିର୍ବାହ କରୁଥିବା ସେବାୟତମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ସହ ନିଷ୍ପତ୍ତି ଦୃଷ୍ଟି ଦିଆଯିବ। ପୁନଶ୍ଚ ଏ ବର୍ଷ ରଥଯାତ୍ରା ସମ୍ପର୍କିତ ନୀତି ପାଳନ ପବିତ୍ର ଅକ୍ଷୟ ତୃତୀୟା ମେ 15 ଆରମ୍ଭ ହୋଇଯିବ। ଏସବୁକୁ ଦୃଷ୍ଟିରେ ରଖି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଆଗାମୀ ମେ 15 ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରଖାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ସହାୟତାରେ ପରିଚାଳିତ ହେବ। ଆଗକୁ ଆସୁଛି ମହାପ୍ରଭୁଙ୍କ ଚନ୍ଦନଯାତ୍ରା, ସ୍ନାନଯାତ୍ରା ଓ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେଣୁ ସେବାୟତଙ୍କ ସ୍ୱାସ୍ଥ୍ୟଗତ କାରଣରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ରଥ ନିର୍ମାଣରେ ସମ୍ପୃକ୍ତ ସମସ୍ତ ମହାରଣା, ଭୂଇ ସେବାୟତ, ରୂପକାର, ଚିତ୍ରକାର, କମାର, ଦରଜି ସେବାୟତଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାକରଣ କରାଯିବ। ସେପରି କରୋନାରେ ଆକ୍ରାନ୍ତ ସେବାୟତଙ୍କ ପାଇଁ ନୀଳାଚଳ ଭକ୍ତ ନିବାସକୁ କୋଭିଡ୍ କେୟାର ସେଣ୍ଟର ଭାବେ ରଖାଯାଇଥିବା ବେଳେ ସେଠାରେ ଅକ୍ସିଜେନ୍ ଓ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। କୌଣସି ସେବାୟତ ଗୁରୁତର ହୋଇପଡ଼ିଲେ ସେମାନଙ୍କୁ ଭୁବନେଶ୍ୱର ପଠାଯିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଅପରପକ୍ଷରେ ଆଗକୁ ଚନ୍ଦନଯାତ୍ରା, ସ୍ନାନଯାତ୍ରା ଓ ରଥଯାତ୍ରା ଆସୁଥିବାରୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାସ୍କ ଓ ସାନିଟାଇଜର ଦିଆଯିବ ବୋଲି ମନ୍ଦିର ପ୍ରଶାସନ କହିଛି। ମିଟିଂରେ ସମସ୍ତ ନିଯୋଗ ଏଥିରେ ଚିନ୍ତା କରିଥିଲା ଯେ କରୋନା ଯେଉଁଭଳି ବଢ଼ିଛି, ସେବାୟତମାନେ ଯେଉଁଭଳି ଆକ୍ରାନ୍ତ ହୋଇଛନ୍ତି, ତା ଆଗାମୀ ଦିନରେ ଜଗନ୍ନାଥଙ୍କ ନୀତିକାନ୍ତି ଉପରେ ପ୍ରଭାବ ପଡ଼ିବ। ତେଣୁ ସମସ୍ତେ ମତ ଦେଇଥିଲେ ଯେ ମିନିମମ୍ ମେ 15 ଯାଏଁ ଭକ୍ତମାନଙ୍କୁ ମନ୍ଦିର ବନ୍ଦ କରାଯାଉ ଏବଂ ସେତେବେଳେ ପରିସ୍ଥିତି ଦେଖି ପୁଣି ଆଉଥରେ ମିଟିଂ କରାଯିବ। 6 ଆଣିକି ପୁଣି ଆଉଥରେ ମିଟିଂ କରାଯାଇ ଯେଭଳି ଆମର ଅଛି ଚନ୍ଦନଯାତ୍ରା ଆଉ ସ୍ନାନଯାତ୍ରା ରଥଯାତ୍ରା, ତାକୁ କିଭଳି କରାଯିବ, ମଝିରେ ପୁଣି ଆଉଥରେ ମିଟିଂ କରାଯିବ। ବର୍ତ୍ତମାନ ପାଇଁ 1 ମାସ ଧରି ପାଇଁ ଭକ୍ତମାନଙ୍କୁ ମନ୍ଦିର ବନ୍ଦ କରିଦିଏ। ଗତ 2020ରେ କରୋନାରେ 20ରୁ ଉର୍ଦ୍ଧ୍ୱ ସେବାୟତ ମୃତ୍ୟୁବରଣ କରିଥିବା ବେଳେ 500ରୁ ଉର୍ଦ୍ଧ୍ୱ ସେବାୟତ ଓ ତାଙ୍କ ପରିବାର ସଦସ୍ୟ ଗୁରୁତର ହୋଇପଡ଼ିଥିଲେ, ଯାହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 22ରୁ ଦୀର୍ଘ 11 ମାସ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବା ସହିତ ଜଗା ଦର୍ଶନ ଉପରେ କଟକଣା ଲଗାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏ ସମୟରେ ସେବାୟତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।